ওয়েলকাম টু মাই চ্যানেল কার্তিক সার মল্টি ভিডিওজ পিলা মানে আজ তোমান সরস্বতী গণিতমা প্রথম শ্রেণী কিছু গণিত সমাধান করে দেখেবি তো ইয়া পূর্ব ভিডিও মানুষের কোণ হয়েছি না মশ্লেষণ বিশ্লেষণ উপরে কিছু ধারণা দিয়ে পুস্তক অনুযায়ী আজ সেই সংশ্লেষণ বিশ্লেষণ এবার দেখ চার বিশ্লেষণ চার সামান একযুক্ত তিন चार समान दुई जुक्त दुई चार समान एक चार विश्लेषण चार र संश्लेषण कुक्त तिन समान चार दुई जुक्त दुई समान चार तिन जुक्त एक समान चार विश्लेषण संश्लेषण काले त ठिकसे बुझि पारथ्यो म पूर्व भिडियो म त विश्लेषण कश्लेषण किखेलि एम म आगको नो पृष्ठ नम्बर ଏକରୁ ଅଠସ୍ତରୀ ପର୍ଯ୍ୟନ୍ତ ସମସ୍ତ ଗଣିତ ମୁଁ ବୁଝେଇଥିଲି ଆଜି ପୃଷ୍ଠା ନମ୍ବର ଅଣାଅଶୀର ଆଗକୁ ଯିବି ତ ପିଲା ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସୁଥା ତାହେଲେ ମୋତେ ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରିବ ସଂଖ୍ୟାରେ ଏଠି କ'ଣ କହିଲା ଏଗାର ଠାରୁ କୋଡ଼ିଏ ପର୍ଯ୍ୟନ୍ତ ସଂଖ୍ୟା ପଡ଼ିଛି ଦଶ ଜଣ ମଣିଷରେ ଆଉ ଜଣ ମଣିଷ ମିଶିଯିବ କେତେ ଜଣ ଏଗାର ଜଣ ମଣିଷ ହେବ ଜାଣିଛ ତୁମେ ନଅଟି ତାଳଗଛରେ ଆଉ ଦୁଇଟି ତାଳ ଗଛ ମିଶିଗଲା କେତେ ନଅ ଦୁଇ ଏଗାର ସଂଖ୍ୟାରେ ସଂଖ୍ୟା ମିଶାଇବା ପୂର୍ବରୁ ବସ୍ତୁରେ ବସ୍ତୁ ମିଶାଇବା ଅଭ୍ୟାସ କରାଯିବ କରିବା ଉଚିତ ତ ଦଶ ଯୁକ୍ତ ଯେମିତିକି ଗୋଟିଏ ଗୋଟିଏ କଲମ ତା ସାଙ୍ଗରେ ଆଉ ଗୋଟିଏ ପାଉଡ଼ର ଡ ମିଶିଗଲା ମୋର ଏଠି କେତୋଟି ଜିନିଷ ହେଇଗଲା ଦୁଇଟି ଜିନିଷ ହେଇଗଲା ଠିକ୍ ସେହିପରି ଦଶ ଯୁକ୍ତ ଏକ ସମାନ ଏଗାର ହେଲା ଏଗାର ଯୁକ୍ତ ଏକ ସମାନ ବାର ବାର ଯୁକ୍ତ ଏକ ସମାନ ତେର ତେର ଯୁକ୍ତ ଏକ ସମାନ ଚଉଦ ସେହିପରି চালিগলা আমি উনৈছ যুক্ত এক সমান কোডিয়ে পুনি তাক আমি বিয়োগ কৰা কোডিয়ে বিয়োগ এক সমান উনৈছ উনৈছ বিয়োগ এক সমান অঠৰ যেমি অঠৰযুক্ত এক উনৈছ উনৈছ বিয়োগ এক সমান অঠৰ উনৈশ বিয়োগ অঠৰ সমান এক অঠৰ বিয়োগ এক সমান সতৰ সতৰ বিয়োগ এক সমান ষোল্ল সেমি এঘাৰ বিয়োগ এক সমান পুনি দশ কু পলাই আছিল এবাৰ পৃষ্ঠ নম্বৰ অশী কু আছিল ଆସ ସଂଖ୍ୟା ଗୁଡ଼ିକ କ୍ରମରେ ଲେଖିବା କେତେ ଅଛି ଦେଖ ଏଗାର ବାର ତେର ଚଉଦ ପନ୍ଦର ମାନେ ଏକ ବଢ଼ି ବଢ଼ିଯାଇଛି ଏକ ବଢ଼ି ବଢ଼ିଯାଇଛି ମାନେ ପନ୍ଦର ପରେ ଷୋହଳ ସତର ଅଠର ଉଣେଇଶ କୋଡ଼ିଏ ଆସ ସଂଖ୍ୟା ଗୁଡ଼ିକ ଓଲଟା କ୍ରମରେ ଏହିପରି ଏଗାର ପର୍ଯ୍ୟନ୍ତ ଲେଖିବା କୋଡ଼ିଏ କୋଡ଼ିଏ ପଛକୁ ଉଣେଇଶ ଉଣେଇଶ ପଛକୁ ଅଠର ଅଠର ପଛକୁ ସତର ସତର ପଛକୁ ଷୋହଳ ପଛକୁ ପନ୍ଦର ପଛକୁ ଚଉଦ ତେର ବାର ଏଗାର ଏହାକୁ ଆମେ ଅବରହ କ୍ରମ ବି କହିପାରିବା ଇଂରେଜ ଇଂରାଜୀରେ ଯାହାକୁ ଡିସେଣ୍ଡିଙ୍ଗ୍ ଅର୍ଡ଼ର ବୋଲି କହୁଛନ୍ତି ପୂର୍ବ ସଂଖ୍ୟା ପର ସଂଖ୍ୟା ଏକ ବିୟୋଗ କଲେ ତ ପୂର୍ବ ସଂଖ୍ୟା ମିଳେ ଏକ ଯୋଗ କଲେ ପର ସଂଖ୍ୟା ମିଳେ ଜାଣିଛୁ ମୁଁ କହିଛି ପୂର୍ବରୁ ବାରର ପୂର୍ବ ସଂଖ୍ୟା ଏଗାର ବାର ପରେ ତେର ତାପରେ ଆସିଲା ଚଉଦ ସେମିତି ସତରର ପୂର୍ବ ସଂଖ୍ୟା କେତେ ଷୋହଳ ସତର ପରେ ଅଠର ହେବ ଅଠରଟା ଏଠି ଲାଗିଛି ହେଲା କି ଆଚ୍ଛା ଆମେ ପୂର୍ବ ସଂଖ୍ୟା କେବଳ ଲେଖିବା ସତର ପୂର୍ବରୁ କେତେ ଷୋହଳ ମୁଁ ଭୁଲ କହିଥିଲି ତୁମକୁ ପୂର୍ବ ସଂଖ୍ୟା ଲେଖିବା ବାର ପୂର୍ବରୁ କେତେ ଏଗାର ସତର ପୂର୍ବରୁ ଷୋହଳ ଚଉଦ ପୂର୍ବରୁ ତେର ଅଠର ପୂର୍ବରୁ ସତର ମାନେ ପଛ ସଂଖ୍ୟା ସେମିତି ତେର ପୂର୍ବରୁ ବାର ଉଣେଇଶ ପୂର୍ବରୁ ଅଠର ଏଗାର ପୂର୍ବରୁ ଦଶ ଷୋହଳ ପୂର୍ବରୁ ପନ୍ଦର କୋଡ଼ିଏ ପୂର୍ବରୁ ଉଣେଇଶ ପନ୍ଦର ପୂର୍ବରୁ ଚଉଦ ପର ସଂଖ୍ୟା ଠିକ୍ ପରେ ଆସେ ମାନେ ଏକ ଯୋଗ ହୁଏ ପନ୍ଦର ପରେ ଷୋହଳ ସତର ପରେ ଅଠର ସାତ ପରେ ଆଠ ଅଠର ଉଣେଇଶ ବାର ଏଠି ତେର ହେବ ଭୁଲ ଲେଖା ହେଇଛି ଏକ ଦୁଇ ଉଣେଇଶ କୋଡ଼ିଏ ଷୋହଳ ସତର ତିନି ଚାରି ଏଗାର ବାର ଦଶ ଏଗାର ପାଞ୍ଚ ଛଅ ଚଉଦ ପନ୍ଦର ତେର ଚଉଦ ବେଟ ଭୁଲ ଲେଖା ହେଇଛି ନଅ ଦଶ ମଝି ସଂଖ୍ୟା ତିନି ଆଉ ପାଞ୍ଚର ମଝି ଚାରି ଚାରି ଦୁଇ ଦୁଇ ତିନି ଚାରି ତେଣୁ ତିନି ମଝି ହେଲା ସାତ ଆଠ ନଅ ଆଠ ମଝି ହେଲା ଛଅ ସାତ ଆଠ ସାତ ମଝି ହେଲା ଆଠ ନଅ ଦଶ ନଅ ମଝି ହେଲା ସେମିତି ଅଠର କୋଡ଼ିଏର ମଝି ଉଣେଇଶହ ଚଉଦ ଷୋହଳର ମଝି ପନ୍ଦର ବାର ତେରର ମଝି ଚଉଦ ସତର ଉଣେଇଶର ମଝି ଅଠର ଦଶ ଆଉ ବାରର ମଝି ଏଗାର ଏମିତି ଇଏ ସମସ୍ତ ଗଣିତ ଅଛି ଏଗାର ତେରର ମଝି ବାର ଷୋହଳ ଅଠରର ମଝି ବାର ଷୋହଳ ଅଠର ମଝି ସତର ପନ୍ଦର ସତର ମଝି ଷୋହଳ ତେର ପନ୍ଦରର ମଝି ଚଉଦ ଚଉଦ ବାର ବାର ଆଉ ଚଉଦର ମଝି ତେର ସବୁଠାରୁ ବଡ଼ ସଂଖ୍ୟାକୁ ଗୋଲ ବୋଲେଇବା ଏବେ ପୃଷ୍ଠା ନମ୍ବର ଏକାଅଶୀ ତାହେଲେ ଆମେ ଏଗାର ଅଠର ପନ୍ଦର ଷୋହଳ ବାର ଆମେ ବଡ଼ ସାନ କେମିତି ଜାଣିବା ନା ଆମେ ପ୍ରଥମେ ଦଶ ଘରୁ ଅଙ୍କ ସଂଖ୍ୟା ଦେଖିବା ଇଏ ଦୁଇ ଅଙ୍କ ବିଶିଷ୍ଟ ସବୁ ଅଙ୍କ ସଂଖ୍ୟା ସମାନ ଅଛି ତେଣୁ ସେଠୁ ଆମେ ଜାଣିପାରିବାନି ତା'ପରେ ଷ୍ଟେପ୍ କ'ଣ ଆମେ ଦଶ ଘର ଅଙ୍କକୁ କମ୍ପେୟାର କରିବା ମାନେ ପ୍ରଥମ ବାଁପଟ ଅଙ୍କକୁ ଏକ ଏକ ସବୁ ସମାନ ଅଛି ସେଠି ବି ଜଣାପଡ଼ୁନାହିଁ ତା'ପରେ ଆମେ ତାପରେ ଡାହାଣ ଅଙ୍କକୁ ଆସିବା ଦଶ ଘର ଅଙ୍କକୁ ଦଶ ଘର ଅଙ୍କ ଏକ ଆଠ ପାଞ୍ଚ ଛଅ ଦୁଇ ତାହେଲେ ଆଠଟା ସବୁଠୁ ବଡ଼ ତେଣୁ ଅଠର ବଡ଼ ହେଲା ଏ ସମସ୍ତ ପ୍ରଶ୍ନର ଉତ୍ତର ସେମିତି ହେଇ ଚଉଦ ବାର ସତର ତେର ପନ୍ଦରରେ ସତର ବଡ଼ ତାପରେ ଦଶ ଉଣେଇଶ ଷୋହଳ ତେର ଅଠର ଉଣେଇଶ ବଡ଼ ପନ୍ଦର ଦଶ ଚଉଦ ଏଗାର ବାର ପନ୍ଦର ବଡ଼ ବାର ଅଠର ଚଉଦ ତେର ସତର ଅଠର ବଡ଼ ନଅ ଦଶ ସାତ ଆଠ ଏକ ଦେଖ ଏଠି ଏକ ଅଙ୍କ ବି ଅଛି ଦୁଇ ଅଙ୍କ ବି ଅଛି ତେଣୁ ପ୍ରଥମେ ଯେଉଁଟା ଦୁଇ ଅଙ୍କ ନିଶ୍ଚିତ ଭାବରେ ବଡ଼ ହେବ ତେଣୁ ଦଶ ଏଠି ଏକ ଅଙ୍କ ଦୁଇ ଅଙ୍କ ସବୁ ଅଛି ଇଏ ଦୁଇ ଅଙ୍କ ଏକ ଅଙ୍କ ଦୁଇ ଅଙ୍କ ଏକ ଅଙ୍କ ଦୁଇ ଅଙ୍କ ତ ବର୍ତ୍ତମାନ ଆମର ଏକ ଅଙ୍କକୁ ସବୁ ଛାଡ଼ିଦେବା କାହିଁକିନା ଦୁଇ ଅଙ୍କ ଅଛି ମାନେ ଏକ ଅଙ୍କ ତାଠୁ ସାନ ବାକି ରହିଲା ଦୁଇ ଅଙ୍କକୁ ଦେଖିବା ଦୁଇ ଅଙ୍କର ଅଛି ବାର ଅଛି ଅଠର ଅଛି ସତର ଅଛି ଦଶ ଘରେ କଥା ଏକ ଏକ ଏଠି ଏକ ଜଣାପଡ଼ୁନାହିଁ କିଛି ସମାନ ଏକ ଘରକୁ ଆସିବା ଏକ ଘରେ କଥା ଦୁଇ ଆଠ ସାତ ଆଠଟା ସବୁଠୁ ବଡ଼ ତେଣୁ ଅଠର ସବୁଠୁ ବଡ଼ ହେଲା ସବୁଠାରୁ ସାନ ସଂଖ୍ୟା ଯେତେବେଳେ ଠିକ ଚିହ୍ନ ଦେବା ଇଏ ବି ସେମିତି ଚଉଦ ଏଗାର ତେର ଷୋହଳ ଅଠର ସବୁଠୁ ସାନ ହେଲା ଏଗାର ଚଉଦ ବାର ଷୋହଳ ଅଠର ସତର ବାର ସବୁଠୁ ସାନ ଉଣେଇଶ ପନ୍ଦର ସତର ଚଉଦ ଅଠର ଚଉଦ ସାନ ପନ୍ଦର କୋଡ଼ିଏ ଉଣେଇଶହ ସତର ଷୋହଳ ତାହେଲେ ପନ୍ଦର ସବୁଠୁ ସାନ ଷୋହଳ ବାର ଚଉଦ ଅଠର ଦଶ ଦଶ ସବୁଠୁ ସାନ ଠିକ ସେହିପରି ଅଠର ସତର ବାର ଏଗାର ପନ୍ଦର ଏଗାର ସାନ ନଅ ଛଅ ପାଞ୍ଚ ଏକ ସାତ ଏକ ସାନ ବାର ଉଣେଇଶ ଶୂନ ଦୁଇ ମାନେ ସେ ଦୁଇ ଶୂନ ଚାରି ମାନେ ଚାରି ଛଅ ଶୂନ ଛଅ ମାନେ ଛଅ ତ ଦୁଇଟା ସବୁଠୁ ସାନ କୋଡ଼ିଏ ଦଶ ବାର ଆଠ ତେର ଆଠ ସବୁଠୁ ସାନ ଏକ ଅଙ୍କ ପିଷ୍ଟ ଅଛି ଚାରି ଏକ ଛଅ ନଅ ଦଶ ଦଶଟା ଦୁଇ ଅଙ୍କ ପିଷ୍ଟ ସଂଖ୍ୟା ହେଲା ଏଠି ସବୁଠୁ ଦଶଟା ବଡ଼ ଅଛି ଆମର ପ୍ରଶ୍ନ ଅଛି କ'ଣ ସବୁଠୁ ସାନ ସଂଖ୍ୟା ତ ଠିକ ଚିହ୍ନା ଦେବା ତେଣୁ ଇଏ ଉତ୍ତର ଭୁଲ ଅଛି ଏଠି ସବୁଠୁ ସାନ ସଂଖ୍ୟା ଏକ ହେବ ଶୂନ ଏକ ତେବେ ପିଲେ ଆଜି ଏ ପୃଷ୍ଠା ଏକାଶୀ ପର୍ଯ୍ୟନ୍ତ ସମସ୍ତ ଗଣିତ ବୁଝିଲ এবং এমিতি যদি নোয়া ভিডিও দেখা চাহ তাহলে মো চ্যানেল সবসক্রাইব রহুচি জয় জয়গন্নাথ ভগবান মানুষের মঙ্গল করন্ত।